ନମସ୍କାର। କୋଭିଡ୍ ପରିସ୍ଥିତିକୁ ଆଖି ଆଗରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ବିଶେଷ ସୂଚନା ଆପଣମାନଙ୍କୁ ଦେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା SRC ଶ୍ରୀ ପ୍ରଦୀପ ଜେନା ସାର୍। ସାର୍ଙ୍କୁ ମୁଁ ଅନୁରୋଧ କରୁଛି। ନମସ୍କାର। ଆପଣମାନେ ଜାଣନ୍ତି ଗତ 29 ଜୁନ୍ ତାରିଖରେ କେନ୍ଦ୍ର ସରକାର ଦେଶରେ କଣ୍ଟେନମେଣ୍ଟ ଜୋନ୍ରେ ଲକ୍ଡାଉନ୍ ପରିସ୍ଥିତି ଲକ୍ଡାଉନ୍କୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଢ଼େଇଛନ୍ତି ଏବଂ ରାଜ୍ୟ ସରକାରମାନଙ୍କୁ ସେଥିରେ କ୍ଷମତା ଦିଆଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ବାହାରେ ପରିସ୍ଥିତିକୁ ଆଖିରେ ରଖି କରୋନା ମହାମାରୀକୁ ଆଖିରେ ରଖି ଏବଂ ତଜ୍ଜନିତ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି କଣ୍ଟେନମେଣ୍ଟ ଜୋନ୍ ବାହାରେ ମଧ୍ୟ ରାଜ୍ୟ ସରକାରମାନେ ଚାହିଁଲେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ବା ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ୍ କରିପାରିବେ। ଗତ ଜୁନ୍ 30 ତାରିଖ ଦିନ ରାଜ୍ୟ ସରକାର ତାଙ୍କ ଆମର ନିର୍ଦ୍ଦେଶରେ ନିର୍ଦ୍ଦେଶ ଦେଇଛନ୍ତି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଧାର୍ମିକ ଅନୁଷ୍ଠାନ ଏବଂ ମନ୍ଦିର ଜନସାଧାରଣ ପାଇଁ ବନ୍ଦ ରହିବ ଏବଂ ସମସ୍ତ ପ୍ରକାରର ସୋସିଆଲ ରିଲିଜିୟସ୍ କଲଚରାଲ ଏବଂ ପଲିଟିକାଲ କଂଗ୍ରିଗେସନକୁ ମଧ୍ୟ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ପରିସ୍ଥିତିରେ ଆମେ ସମସ୍ତେ ଜାଣିଛେ ଆସନ୍ତାକାଲି ହେଉଛି ଆଷାଢ଼ ପୂର୍ଣ୍ଣମୀ ଏବଂ ସୋମବାର ଠାରୁ ଶ୍ରାବଣ ମାସ ଆରମ୍ଭ ହେବ ଏବଂ ଶ୍ରାବଣ ମାସରେ ସୋମବାର ଦିନ ରାଜ୍ୟର ବିଭିନ୍ନ ଶିବାଳୟ ବା ଶୈବପୀଠରେ ଭକ୍ତମାନେ ଜଳ ଲାଗି କରିଥାନ୍ତି। ବିଭିନ୍ନ ଶନିବାର ରବିବାରଠୁ ଆରମ୍ଭ କରି ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ଉତ୍ତୋଳନ କରିଥାନ୍ତି। ବିଭିନ୍ନ ମନ୍ଦିର ପାଖର ପୁଷ୍କରିଣୀ ହେଉ ବା ନଦୀ ହେଉ ସେଥିରୁ ଜଳ ସଂଗ୍ରହ କରି ଖାଲି ପାଦରେ ଚାଲି ଚାଲି ସୋମବାର ଦିନ ପର୍ଯ୍ୟନ୍ତ ଚାଲି ଚାଲି ଯାଆନ୍ତି ଏବଂ ସୋମବାର ଦିନ ତାଙ୍କର ଯେଉଁ ମନସ୍ଥ ଶିବାଳୟ ବା ଶୈବପୀଠରେ ଜଳ ଲାଗି କରନ୍ତି ଏବଂ ଅତୀତରେ ଆମେ ଦେଖିଛେ ଶନିବାର ରବିବାର ଦିନ ଏଇ ଯେଉଁ ଭକ୍ତମାନେ ଯାହାଙ୍କୁ ଆମେ ସାଧାରଣତଃ କାଉଡ଼ିଆ ବା ବୋଲବମ୍ ଭକ୍ତ ବୋଲି କହୁ ସେମାନେ ଜଳ ଲାଗି କରିବା ପାଇଁ ଶନିବାର ଠାରୁ ଜଳ ସଂଗ୍ରହ କରନ୍ତି। ଜଳ ଉତ୍ତୋଳନ କଲାପରେ ଖାଲି ପାଦରେ ଚାଲି ଚାଲି ବିଭିନ୍ନ ଶିବାଳୟକୁ ଯାଆନ୍ତି ଏବଂ ଅତୀତ କିଛି ବର୍ଷ ଧରି ଆମେ ଦେଖୁଛେ ଭକ୍ତମାନଙ୍କର ସଂଖ୍ୟା ଯଥେଷ୍ଟ ବଢ଼ିଛି ଏବଂ ତାକୁ ଆଖିରେ ରଖି ଯେହେତୁ ଆମେ ଗୋଟେ କରୋନା ମହାମାରୀ ପରିସ୍ଥିତିରେ ଅଛେ ଏବଂ ଏହି ପରିସ୍ଥିତି ଗୋଟେ ବିଶେଷ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆମର ଜନସ୍ୱାସ୍ଥ୍ୟ ପାଇଁ ତାକୁ ଆଖିରେ ରଖି ଏ ବର୍ଷ ଏଇ ଯେଉଁ ପ୍ରତି ସୋମବାର ପାଇଁ ଯେଉଁ ଜଳ ଲାଗି କରିବା ପାଇଁ ଯେଉଁ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ଜଳ ସଂଗ୍ରହ କରି ଖାଲି ପାଦରେ ଚାଲି ଚାଲି ଯାଆନ୍ତି ତାଦ୍ୱାରା ଯେଉଁ କଂଗ୍ରିଗେସନ୍ ହେବାର ସମ୍ଭାବନା ଅଛି ଏବଂ ମନ୍ଦିରଗୁଡ଼ିକ ଯେହେତୁ ବନ୍ଦ ରଖାଯାଇଛି ଜନସାଧାରଣଙ୍କ ପାଇଁ ଏହି ଉଭୟ ବ୍ୟବସ୍ଥାକୁ ଆଖିରେ ରଖି ଏ ବର୍ଷ ରାଜ୍ୟ ସରକାର ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ବା ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରନ୍ତି ଏବଂ ଜଳ ସଂଗ୍ରହ କରି ବିଭିନ୍ନ ଶିବାଳୟକୁ ଯାଆନ୍ତି ଜଳ ଲାଗି କରିବା ପାଇଁ ଏହି ପ୍ରକ୍ରିୟାକୁ ଏ ବର୍ଷ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଭକ୍ତ କୌଣସି ସ୍ଥାନରୁ ଜଳ ଗ୍ରହଣ କରିପାରିବେ ନାହିଁ ବା ପବ୍ଲିକ୍ ରୋଡ଼ରେ ଚାଲି ଚାଲି ଯାଇ ସୋମବାର ଦିନ ଯେଉଁ ମନ୍ଦିରରେ ଶିବାଳୟରେ ଜଳ ଲାଗି କରନ୍ତି ତାକୁ ଏଥର ନିଷେଧ କରାଯାଇଛି ଏବଂ ଏହି ଯେଉଁ ନିର୍ଦ୍ଦେଶନାମା ଆଜି ଜାରି କରାଯାଇଛି ଆକୁ ଭଲ ଭାବରେ ପାଳନ କରିବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ। ଯେମିତି ଅତୀତ 3.5 ମାସ ଧରି ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି ଏବଂ ଯାହାଫଳରେ ଆଜି ଆମେ କରୋନା ସଂଗ୍ରାମରେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛେ ଆମର ବିଶ୍ୱାସ ସରକାରଙ୍କର ଏହି ନିର୍ଦ୍ଦେଶନାମାକୁ ଓଡ଼ିଶାର ଜନସାଧାରଣ ପାଳନ କରିବାରେ ସହଯୋଗ କରିବେ ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲା ପୁଲିସ ଆକୁ ଭଲ ଭାବରେ ତଦାରଖ କରିବେ ଯେମିତି ରାଜ୍ୟରେ କୌଣସି ଜାଗାରେ ଏହି ନିର୍ଦ୍ଦେଶନାମାର ବ୍ୟତିକ୍ରମ ନ ହୁଏ। ତେଣୁ ସର୍ବମୋଟ
ଏହି ଆଦେଶର ଉଦ୍ଦେଶ୍ୟ ହେଉଛି ଯେ କୌଣସି ଭକ୍ତ କୌଣସି ମନ୍ଦିର ବା ମନ୍ଦିର ସଂଲଗ୍ନ ପୁଷ୍କରଣୀ ବା ନଦୀରୁ ଜଳ ସଂଗ୍ରହ ନ କରିବେ ନାହିଁ ଏବଂ ଜଳ ସଂଗ୍ରହ କରି ରାସ୍ତାରେ ଯେମିତି ଯାଆନ୍ତି ଏ ବର୍ଷ ସେ ପ୍ରକ୍ରିୟାକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆହୋଇଛି। ତାର ପରିପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଧନ୍ୟବାଦ।